ହଉଛି ଏ ଡଲି କାନ୍ଦିଲାଣି ଦେଖ କାନ୍ଦୁଛି କେମିତି ଡଲି କେମିତି କାନ୍ଦିଲାଣି ବାବା ତମେ ଆଁ ଆଁ କରି କାନ୍ଦୁଛି ତମେ କାହିଁ ତାକୁ ପୋବିଲ ଆଁ ଆକୁ କାହିଁ ପୋବିଲ ସେ କଣ୍ଢେଇଟାକୁ ପୁରା ଖାଇକି ନଷ୍ଟ କରିଦେଲାନି ଡଲି କି ହାମା କରିଦେଲ ତମେ ଅଲୋ କାନ୍ଦିଲା लो ଡଲି ଆଁ ଆଁ କରି କାନ୍ଦୁଛି ଡଲି ଡଲି କେମିତି କାନ୍ଦୁଛି ଏ ମରିଗଲା ରେ ମରିଗଲା ବାବା ମରିଗଲା ମରିଗଲା ମୋ ଧନର ଡଲି ମରିଗଲା ଆଲୋ ଲୋ ଓ ପପି ମରିଗଲା କେମିତି କାନ୍ଦୁଛି ତା ମାମା କାହିଁ ଢି କେମିତି କରୁଛି ଗଲା କାର ଆକ୍ସିଡେଣ୍ଟ ହେଇଗଲା ଗଲା କାର ଆକ୍ସିଡେଣ୍ଟ ହେଇଗଲା या डिस या डिस या डिस ए ये मरीगला रे कार गला गला कार भांगी गला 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 कांदे बाबा तू कांदे लिटी कार भांगी गला केन कांदू आ